ମୁଁ ଆଜି କିଛି ପିଠା ପିଠା ଖାଇବିନି। ମତେ ବାଣ ଆଣିକି ଦେଇନାହାନ୍ତି ମାନେ ମୁଁ ଆଜି ଉପାସ ରହିବି। ମୋ ରାଗ ଲାଗୁଛି। ହେ ଠେକି ଏଇଠି ଥୁଆ ହେଇଛି। ଏଇଟା ବୁଢୀର ଠେକି ନା। ବୁଢୀ ସବୁବେଳେ ହାତରେ ପଇସା ପୁରଉଥିଲା। ମତେ ପଇସା ଦେଲାନି ମାନେ ମୁଁ ଯାଉଛି ତା ଠେକିଟାକୁ ଭାଙ୍ଗିଦେବି। ଯାହା ପଇସା ହବ ନେଇକି ଯାଇକି ବାଣ ନେଇକି ଆସିବି। ଯା। ବୁଢୀ ଆସୁନି ତ କେମିତି ଠେକିଟାକୁ ଭାଙ୍ଗିବି ରେ? ଭାବେ ଜିଙ୍କ ଭାବେ। ହଁ ଯାଉଛି ବାଡି ନେଇ ଆସିକି ଖେଞ୍ଚିଦେବି। ବଳି ପଡିବ ତଳେ। ଯାଉଛି ଆଗ ଏଇ ଚେୟାର ଉପରେ ଚଢିଯାଏ। ଭାଙ୍ଗି ଦେଇଛି ତ। ବୁଢୀ ଆସିବା ପୂର୍ବରୁ ଯାଉଛି ପଇସା ଗୋଟେକି ନେଇକି ପଳେଇ ଯାଇ ବାଣ ନେଇକି ପଳେଇ ଆସିବି। ଇଲୋ କଣ ଆବାଜ ହେଲା କିଲୋ? ହେଇବେ ବୁଢୀ ଆସିଗଲା। लो ହେଇଲୋ କଣ କରିବି କହ? ମୋ ଠେକିଟାକୁ ଭାଙ୍ଗି ପକେଇଲା। ଇଲୋ ପୋଡା ମୁଇ କୋଉଠି ମରିଗଲେ ଜଲ୍ଦି ଆଲୋ। ତ ପୁଅ ମୋ ଠେକି ଭାଙ୍ଗିଦେଲା ଲୋ। ଭାଙ୍ଗିଦେଲା ମୋ ଠେକି ଯେତିକି ପଇସା ରଖିଥିଲି ସବୁ ଗଳେଇ ପକେଇ ଭାଙ୍ଗି ଦେଇଛି।